ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା ସ୍ୱାଧୀନତା ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏ ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଆଜି ହେଉଛି ଆମର ଅତି ପ୍ରିୟ 73ତମ ସ୍ୱାଧୀନତା ଦିବସ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନଟି ହେଉଛି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସକୁ ଆମ୍ଭେମାନେ ସଦାସର୍ବଦା ଉଲ୍ଲାସ ଉତ୍କଣ୍ଠାର ସହ ପାଳନ କରି ଆସିଥାଉ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀ ଇଂରେଜମାନଙ୍କ କବଳରେ ରହିଥିଲା। ଆମ ଦେଶ ଭାରତ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ବହୁ କଷ୍ଟ ଓ ଯନ୍ତ୍ରଣା ପାଇବା ମଧ୍ୟରେ ଆମ ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କଠାରୁ ଆରମ୍ଭ ହୋଇଥିଲା। ଏହାପରେ ସେହି ବିପ୍ଳବର ନିଆଁ ସମଗ୍ର ଦେଶରେ ଖେଳି ଯାଇଥିଲା। ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଓ ଅବୁଲ କଲାମ ଆଜାଦ ଆଦି କେତେକ ସାହସୀ ଓ ବୀର ଯୁବକ ସେହି ନିଆଁରେ ଲମ୍ଫ ପ୍ରଦାନ କଲେ। ସେହି ନିଆଁର ତାତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆମର ଜାତୀୟ ପିତା ଗାନ୍ଧିଜୀ ଓ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କର ମନରେ ସ୍ୱାଧୀନତାର ସେହି ଅଗ୍ନିକୁ ଉଜାଗର କରିଚାଲିଲେ। ଏହାର ଫଳସ୍ୱରୂପ ସେହି ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ବାପୁଜୀଙ୍କର ଅହିଂସା ନୀତି ବଳରେ ଆମ ଦେଶ ଭାରତ ଶେଷରେ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନେ ସାତ ଦରିଆ ତେର ନଈ ପାର ହୋଇ ଆମ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଆକାଶରେ ଫରଫର କରି ଉଡ଼େଇଥିଲେ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କର ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ଏହା ଆମ ମନରେ ଦେଶପ୍ରେମର ସୂଚନା ଦେଇଥାଏ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ସ୍ୱାଧୀନତା ଦିବସ ପାଇଁ ଏକ ସୁନ୍ଦର ଭାଷଣ। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।